ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ ଏବଂ ଗଣତନ୍ତ୍ର ଦିବସ। ଡକ୍ଟର ଭୀମରାଓ ଆମ୍ବେଦକର 1950 ମସିହା ଜାନୁଆରୀ 26 ତାରିଖ ଦିନ ସମ୍ବିଧାନ ପ୍ରଣୟନ କରିଥିଲେ ଏବଂ ଆଇନ କାନୁନ ମଧ୍ୟ ତିଆରି ହେଇଥିଲା। ଏଇଟା ବାସ୍ତବରେ ସତ, କିନ୍ତୁ ମୋ ଜାଣିବାରେ ଆଇନ କାନୁନ ଆମ ଦୁନିଆରେ ବି ନାହିଁ। ଯଦି ଥାଆନ୍ତା, ତାହେଲେ ଦିନ ଦ୍ୱିପହରେ ବଳାତ୍କାର ହେଇନଥାନ୍ତା କି ବଳାତ୍କାର କରୁଥିବା ଲୋକମାନେ ଏମିତି ଖୁଲମ ଖୁଲା ଏ ସମାଜରେ ଯାତାୟାତ କରିପାରିନଥାନ୍ତେ। ଯଦି ଥାଆନ୍ତା, ତାହେଲେ ଯୌତୁକ ପ୍ରଥା ହେଇ ଗୋଟେ ନାରୀ ନିଜ ଜୀବନକୁ କେବେ ବାଜି ଲଗେଇ ନଥାନ୍ତା। ଯଦି ଥାଆନ୍ତା, ତାହେଲେ ସତ ସବୁବେଳେ ଜିତିଥାନ୍ତା, ମିଛ ସବୁବେଳେ ହାରିଥାନ୍ତା। କିନ୍ତୁ ସତର ଦୁନିଆରେ ଏଠି ମିଛ ହିଁ ଜିତୁଛି। ପାପର ପୁଣ୍ୟର ହାଟରେ ଏଠି ପାପ ହିଁ ସବୁବେଳେ ଜିତ ମାରୁଛି। କାହିଁକି, କାହିଁକି ଏମିତି ହେଉଛି, କୁହନ୍ତୁ? ରାବଣ କ'ଣ ଭୁଲ କରିଥିଲା? ସେ ଖାଲି ସୀତା ମାଆଙ୍କୁ ଲଙ୍କାପୁରରେ କିଡ଼ନାପ୍ କରିଥିଲା, ଏତିକି ସେ କରିଥିଲା। କିନ୍ତୁ ତା ପ୍ରତିଦାନ କ'ଣଟା ମିଳୁଛି? ସବୁବେଳେ ରାବଣ ପୋଡ଼ି ଚାଲିଛି ଦଶହରାରେ। କିନ୍ତୁ ଏଠି ଯେ ବଳାତ୍କାରୀ ମାନେ ବଳାତ୍କାର କରାଯାଉଛି, ତାକୁ କିଛି ବି ଶାସ୍ତି ଦିଆଯାଉନି। ସେ ଖୁଲମ ଖୁଲା ବୁଲି ଯାଉଛି। ଯଦି ଆଇନ କାନୁନ ଦେଶରେ ଅଛି, ତାହେଲେ ଏମିତି କ'ଣ ପାଇଁ ହେଉଛି? କିଏ କହିପାରିବେ କି? ନା, କାହାରି ପାଖରେ ଉତ୍ତର ନାହିଁ। ମୁଁ ଜାଣିଛି, ଏ ପାଖରେ ଉତ୍ତର କାହା ପାଖରେ ନାହିଁ। ସେଇଦିନ ହିଁ ଆଇନ କାନୁନ ଠିକ୍ ଠାକ୍ ଲାଗିବ, ଯେଉଁଦିନ ବଳାତ୍କାରୀଙ୍କୁ ଦିଆଯିବ ନ୍ୟାୟ। ଯିଏ ବଳାତ୍କାର କରିଛି, ତାକୁ ଫାଶୀ ଖୁଣ୍ଟରେ ଝୁଲା ହେବ। ସେହିଦିନ ହିଁ ଆମର ଆଇନ କାନୁନ ଚାଲିବ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ସମସ୍ତେ ପାଳନ କରିବା। ଯଦି କାହା ମନରେ ମୁଁ କିଛି ଆଘାତ ଦେଇଛି କହିବା ମାଧ୍ୟମରେ, ମୋତେ ହୃଦୟରୁ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଇ ମିଛ ଦୁନିଆରେ ସତ ମହଙ୍ଗା, ପାପର ହାଟରେ ଆଜି ପୁଣ୍ୟ ମହଙ୍ଗା। ଜୀବନ ଶସ୍ତା ଏଠି, ମାଟି ମହଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।